ବୃଷ ରାଶି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଦ ହର୍ମିଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଫାଇନାନ୍ସ ଦିଗରେ କିଛି ବି ଡିସ୍ପ୍ୟୁଟ୍ ଆସୁ କିଛି ବି ଅସୁବିଧା ଆସୁ ଆପଣ ଏତେ ଟେନସନ୍ ନିଅନ୍ତୁନି। ଇଭିନିଂ ଆୱାର୍ରେ ଆର କିଛି ସଲ୍ୟୁସନ୍ ମିଳିଯିବ, ଆପଣଙ୍କର କଷ୍ଟ ସୁଖରେ ପରିଣତ ହୋଇଯିବ। ଏହା ଡ୍ରାଇଭିଂ କଲାବେଳେ ଆପଣ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ଟିକିଏ ସାବଧାନ ରୁହନ୍ତୁ। ଯଦି ବି କେହି ଆପଣଙ୍କୁ ପରିଶାନ କରୁଛି କିମ୍ବା ଆପଣଙ୍କୁ କିଛି ଡିଷ୍ଟର୍ବ କରୁଛି, ଆପଣ କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, ଆର ଏକ ସମାଧାନ ଆପଣଙ୍କୁ ମିଳିଯିବ। ସେଥିପାଇଁକି ଟିକିଏ ଖାଲି ଆପଣ ପେସେନ୍ସ ରଖିବା ଜରୁରୀ, ପେସେନ୍ସ ରଖନ୍ତୁ, ବହୁତ କିଛି ଆଜି ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଲେଟ୍ ଆୱାର୍ରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଆଙ୍କୁ ଆଜି କିଛି ବି ଶୃଙ୍ଗାର ଦ୍ରବ୍ୟ ମାଆଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।